ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ଆମ୍ଭେ ଆପଣମାନଙ୍କୁ ଦେଖାଉଛୁ ସେହି ଅପୂର୍ବ ରଥର ଦୃଶ୍ୟ। ଉଡ଼ୁଛି କେତନ, ନୀଳଚକ୍ର ସହିତ କଳସ ଲାଗିଛି। ଦଧିନଉତି ବସିଛନ୍ତି ଓଲଟ ଶୁଆ। ରଥର ଅପୂର୍ବ ମଣ୍ଡଣୀ, ସେଥିରେ ଲାଗିଛି କଦଳୀ ଗଛ। ଦୁଆର ବେଢ଼ାରେ ଆପଣମାନେ ଦେଖିପାରୁଥିବେ ମୀନ ପୂର୍ଣ୍ଣକୁମ୍ଭର ଦୃଶ୍ୟ ଏବଂ ରଥର ଗର୍ଭରେ ବସିଛନ୍ତି ସ୍ୱୟଂ ପୂର୍ଣ୍ଣ ପରମ ବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ର ଏବଂ ସୁଦର୍ଶନ। ଚତୁର୍ଦ୍ଧା ବିଗ୍ରହ ଶୂନ୍ୟ ରଥରେ ବିରାଜମାନ କରି ରଥକୁ ପୂର୍ଣ୍ଣ ବ୍ରହ୍ମ କରିଦେଇଛନ୍ତି। ରଥର ଛେରା ପହଁରା କାର୍ଯ୍ୟ ପରେ ଘୋଡ଼ା ଲଗା ସରିଛି। ବର୍ତ୍ତମାନ ରଥ ଟାଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣମାନେ ହଂସପଟାର ଦୃଶ୍ୟ ଦେଖିପାରୁଥିଲେ। ରଥ ଗଡ଼ିବା ସମୟ ଆସିଗଲାଣି। ଆଉ କିଛି କ୍ଷଣ ଅପେକ୍ଷା ପରେ ରଥ ଗଡ଼ିବ। ବାଜିଲା ଘଣ୍ଟ, ଗଡ଼ିଲା ରଥ। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ରଥ ଟଣା ଆରମ୍ଭ ହୋଇଗଲା। ଘୋର ଘର୍ଘରାନାଦ କରି ପ୍ରଭୁଙ୍କର ରଥ ଆଗକୁ ମାଡ଼ି ଚାଲିଛି। ଆପଣମାନେ ଦେଖିପାରୁଥିବେ ଏହି ଅପୂର୍ବ ଦୃଶ୍ୟ, କିପରି ଭାବେ ରଥ ଗଡ଼ି ଆଗକୁ ଚାଲୁଛି। ଘୋର ଘର୍ଘରାନାଦ କରି ରଥ ଆଗକୁ ମାଡ଼ି ଚାଲିଛି। ସମଗ୍ର ବିଶ୍ୱକୁ ସୂଚାଇ ଦେଉଛି ଆଜି ଏ ରଥ। ଆହା, କି ଅପୂର୍ବ! ଘୋଡ଼ାମାନେ ରଥକୁ ଆଗେଇ ନେବାକୁ ପବନରେ ଉଡ଼ିବା ମୁଦ୍ରାରେ ରହିଛନ୍ତି ଏବଂ ଚକମାନେ ଘୋର ଘର୍ଘର ନିନାଦ କରି ଆଗକୁ ବଢ଼ି ଚାଲିଛନ୍ତି। ଅପୂର୍ବ ସାରଥୀଙ୍କ ଦିବ୍ୟ ରଥ ଚାଳନାରେ ପୂର୍ଣ୍ଣ ବ୍ରହ୍ମ ଆଜି ତାଙ୍କ ଶ୍ରୀବତ୍ସ ଖଣ୍ଡଚାଳରେ ଗୁଣ୍ଡିଚା ମନ୍ଦିର ଆଡ଼େ ଆଗକୁ ବଢ଼ୁଛନ୍ତି। ଆହା, କି ଅପୂର୍ବ ଦୃଶ୍ୟ! ଅପୂର୍ବ ଏ ରଥର ଦୃଶ୍ୟ ଅପୂର୍ବ। ସେଥିରେ ବସିଥିବା ଏହି ଭଗବାନଙ୍କ ଦୃଶ୍ୟ। ରଥେଷ୍ଟଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ପ୍ରଭୁ, ରଥରେ ତୁମେ ବାମନ ରୂପରେ କ'ଣ ସତରେ ବସିଛ, ନା ବାମନ ପରି ଦେଖାଯାଉଅଛ? ଆହା, ସେ ଯାହା ବି ହେଉ, ଏହି ବାମନ ରୂପରେ ପ୍ରଭୁଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହେବ ନାହିଁ, ଏହା ଆମର ବିଶ୍ୱାସ ରହିଅଛି। ଆପଣମାନେ ଦେଖିପାରୁଥିବେ ରଥର ପ୍ରଭାକୁ। ଆଉଜି ପ୍ରଭୁ ବସିଛନ୍ତି। ଅପୂର୍ବ ରଥ କେତନ ଉଡ଼ାଇ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ପନ୍ତି ଭୋଗ ଚାଲିଛି। ରଥରେ ପନ୍ତି ଭୋଗ ଚାଲିଅଛନ୍ତି। ପ୍ରଭୁ ସକାଳୁ ଖେଚୁଡ଼ି ଖାଇ ମନ୍ଦିରରୁ ବାହାରିଥିଲେ। ସେ ରଥରେ ଯିବା ସମୟରେ ପନ୍ତି ଭୋଗ ଗ୍ରହଣ କରୁଅଛନ୍ତି। ଇଏ ହେଉଛି ସାକାରା ପିଠା। ଓଡ଼ିଆମାନଙ୍କର ଅପୂର୍ବ ପିଠାମାନଙ୍କ ମଧ୍ୟରୁ ଇଏ ଗୋଟିଏ ସାକାରା ପିଠା, ଯାହାକୁ ପ୍ରଭୁ ବର୍ତ୍ତମାନ ଭୋଜନ କରୁଛନ୍ତି। ଆଉ ଗୋଟିଏ ପନ୍ତି ଭୋଗ ଆସି ପହଞ୍ଚି ଯାଇଛି ଆମ ରଥରେ। ଇଏ ମଧ୍ୟ ପ୍ରଭୁଙ୍କ ପାଖରେ ସମର୍ପଣ ହେଉଅଛି। ଇଏ କାକେରା ପିଠା ବୋଧେ। ପ୍ରଭୁ ଖାଦ୍ୟପ୍ରିୟ ନାହିଁ, ଇଏ ଗଜା। ଓଡ଼ିଆମାନଙ୍କର ଏହି ପିଠାର ନାମ ହେଉଛି ଗଜା। ଆହା, ଓଡ଼ିଆମାନଙ୍କର କାକରା, ଗଜା, ମୁଦକ, ସାକର, ପୋଡ଼ପିଠା ଖାଇ ଖାଇ ପ୍ରଭୁ ଆଜି ନିଜର ଜନ୍ମବେଦୀ ଆଡ଼କୁ ଗତି କରୁଛନ୍ତି। କର୍ମଭୂମି ଛାଡ଼ି ପ୍ରଭୁ ଜନ୍ମବେଦୀକୁ ଗତି କରୁଛନ୍ତି। ସାରଥୀ ମାତଳି ବସିଛନ୍ତି ରଥକୁ ଆଗେଇ ନେବା ପାଇଁ। ପୁଣି ଗଡ଼ିଲା ରଥ, ବାଜିଲା ଘଣ୍ଟ। ଆହା ହା ହା, ମଣି ବିମାନ ଦୋହଲିଲା ପରି ଦୋହଲି ଆଗକୁ ଯାଉଛି ଏ ରଥ। ଅପୂର୍ବ ଏ ରଥର କାରୁକାର୍ଯ୍ୟ। ଅପୂର୍ବ ଏହି ରଥ, ସେଥିରେ ସ୍ୱୟଂ ବସିଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଛତ୍ରତାର ଆଶ ସହିତ ବସିଛନ୍ତି ପ୍ରଭୁ। ପୁଣି ଗୋଟିଏ ପନ୍ତି ଭୋଗ ସମର୍ପଣ ହେଉଛନ୍ତି। ଇଏ ମୁଦକ ପିଠା, ଭିତରେ ନଡ଼ିଆ ଏବଂ ଛେନାର ପୁର ସହିତ ଏହି ପିଠା ଚାଲିଛି। ଓଲଟ ଶୁଆ, ଇଏ ଜୀବ ଏବଂ ପରମର ବାର୍ତ୍ତା ଦେଉଛନ୍ତି। ଆମେ ଜୀବ, ପ୍ରଭୁ ସ୍ୱୟଂ ପରମ ବ୍ରହ୍ମ। ସାରଥୀ ଘୋଡ଼ା ସବୁ ରଥକୁ ଆଗେଇ ନେବା ପାଇଁ ପୁନର୍ବାର ପ୍ରସ୍ତୁତ ହେଉଛନ୍ତି। ପ୍ରଭୁ ଟିକିଏ ଆଗକୁ ଯାଉଛନ୍ତି, ପୁଣି ଖାଉଛନ୍ତି ପିଠା। ପୁନର୍ବାର ଘଣ୍ଟ ବାଜିଲା ଏବଂ ରଥ ଗଡ଼ିବାର ସୂଚନା ମିଳିଲା ଏବଂ ରଥ ଗଡ଼ିଲା ମଧ୍ୟ। ଆହା, ଘୋର ନାଦ କରି ଚାଲିছে ଆଗକୁ ରଥ। ବଳଭଦ୍ର ଭଗବାନ, କାମପାଳ ହଳାଇ ୟୁଦ୍ଧ କାମ୍ପିଲ୍ୟ ବାସିନୀ, ସୁଭଦ୍ର ଚକ୍ରରାଜ, ସୁଦର୍ଶନ, ନୀଳାଦ୍ରି କନ୍ଦରା ନନ୍ଦୀ ଜଗନ୍ନାଥଙ୍କୁ ଧରି ଅପୂର୍ବ ବେଗରେ ଧୀର ମନ୍ଥର ଗତିରେ ଆଗେଇ ଚାଲିଛି ରଥ। ମଣି ବିମାନ ଦୋହଲିଲା ପରି ଦୋହଲି ଝୁଲି ଚାଲୁଛନ୍ତି ପ୍ରଭୁ, ସେଥିରେ ବିରାଜମାନ କରି। ମାନେ ଦେଖିପାରୁଥିବେ ଏହି ଅପୂର୍ବ ଦୃଶ୍ୟକୁ। ଜନ୍ମନେତ୍ର ଆଜି ପବିତ୍ର ହେଲା। ଆହା, ପାର୍ଶ୍ୱଦେବତା ଶିବ, ରାମ, ଅନନ୍ତ, ଇଏ ବଳଭଦ୍ରଙ୍କର ପାର୍ଶ୍ୱଦେବତା।
ପୁନର୍ବାର ଗୋଟିଏ ପନ୍ତି ଭୋଗ ଆସି ପହଞ୍ଚିଗଲା। ଇଏ କାକରା ପିଠା ବୋଧେ ଯାହା ଜଣାପଡ଼ୁଛି ଆମକୁ। ଆପଣମାନେ ତ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ଇଏ ପ୍ରଭୁ ଓଡ଼ିଆ ଖାଦ୍ୟ ପ୍ରିୟ, ଓଡ଼ିଆମାନଙ୍କ ମଉଡ଼ମଣି ଦେବତା ସେ। ତେଣୁ ସେ ଓଡ଼ିଆମାନଙ୍କର ପାରମ୍ପରିକ ଖାଦ୍ୟ ହିଁ ଖାଆନ୍ତି। ହଁ, ଇଏ କାକରା ପିଠା, ଆହା ହା କି ଅପୂର୍ବ ଦୃଶ୍ୟ। ସେ ରଥରେ ବସିଛନ୍ତି ସ୍ୱୟଂ ପ୍ରଭୁ, ପୁଣି ସେଥିରେ ପନ୍ତି ଭୋଗର ଦୃଶ୍ୟ। ଓହୋ, କି ଅପୂର୍ବ, କି ଅପୂର୍ବ, କି ଅପୂର୍ବ। ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଳେ ସ୍ତୁତି ପାଦୁର୍ଭାବಂ ସକଳ ଜନତାଂ ସିନ୍ଧୁ ସୁତୟା ଦୟା ସିନ୍ଧୁର୍ବନ୍ଧୁର୍ ସକଳ ଜନତାଂ ସିନ୍ଧୁ ସୁତୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଅପୂର୍ବ ଭାବରେ ପ୍ରଭୁ ରଥରେ ଆରୂଢ଼ ହୋଇ ଗଛ ତାଙ୍କର ଜନ୍ମବେଦୀ ଆଡ଼େ ଯାଉଛନ୍ତି। ଆହା ହା କି ଅପୂର୍ବ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ଚର୍ମଚକ୍ଷୁ ପବିତ୍ର ହେଲା ପ୍ରଭୁ। ଆଜି ଏ ମନ ଏ ପ୍ରାଣ ଧନ୍ୟ ହୋଇଗଲା ଆପଣଙ୍କର ଏହି ରୂପ ଦେଖି। ଆଜି ଏ ମନ ପ୍ରାଣ ଧନ୍ୟ ହୋଇଗଲା। ରଥ ଟିକେ ଆଗକୁ ଯାଉଛି, ପୁଣି ଅଟକି ଯାଉଛି, ପୁଣି ଆଗକୁ ଯାଉଛି, ପୁଣି ଅଟକି ଯାଉଛି। ଏହିପରି ଭାବେ ମହାପ୍ରଭୁ ଅତ୍ୟନ୍ତ ଲୀଳା ଖେଳା କରି ସେ ତାଙ୍କର ଜନ୍ମବେଦୀ ମୁଖେ ଅଗ୍ରସର ହେଉଛନ୍ତି। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମର ନୀଳଚକ୍ର, ଧନ୍ୟ ପ୍ରଭୁ ତୁମର କେତନ, ତୁମେ ଧନ୍ୟ ପ୍ରଭୁ। ଆହା କି ଅପୂର୍ବ ଦୃଶ୍ୟ।